तू कौन जानी कौन ଏଇଠି ବସେ ଆଉ ଉପରେ ତାପରେ ତୁ ମନା କରିଦେଲୁ ଆସିବୁନି ବୋଲି ତୁ ସେଠି ଗୋଡ଼ ହାତ ଧରି କହିଲେ ମୁଁ ଆସିବି ବୋଲି ଏଟା ବାଣ ମୁଣ୍ଡ କାଇଁ ସତରେ ଏଟା ବାଟି ଆଣ୍ଟା ଆଉ ଦେଖିବୁ ମୁଣ୍ଡ କାଇଁ ତତେ କହୁଛି ବେ ତତେ କହୁଛି ଦେଖିବୁ କି କଣ ଫୋନ ପିପି ହଁ ତୁ ପୂଜା କରବୁଟି ଆରେ ହଁ ବାଜେ ତ କହିଲି ତୁ ବସ ଗଲା ଭାରି କାଟୁଛି ଆସୁନି ଟିକେ ଧରିବୁ ପଡୁ ପାଣି ମାଦେ बस হবে ଯାଇନି ଯାଇନି ପଡ଼ିବ ଯାଇନି କିଛି ନାହିଁ ସେ ଥାଉ ସେ ହଉ ସେମିତି ସେ ସେମିତି ଫୁଲଟା ବାବା ଭାଜିଛି ମାନେ ସେଇ ହିସାବରେ ଥପାଇ ପାଣି ପଡିବ ନାହିଁ ଯେମିତି ତା ଡ୍ରେସ୍ ଫୋପାଡ଼ିବୁନି ଡାଳ ଚୁପଚାପ ରଖିବୁ ହାଉଲେ ପିଲେ ପଛରେ ନାଇଁ ପଡ଼ିବନି ନିଆଁ ଲାଗିଯିବ ନିଆଁ ଲାଗିଯିବ ଝିଅର ପାଟି ପଡିଯିବ
ତା ପାଟି ପଡ଼ିଯିବ ତୁ ଏମିତି କାମ କରୁଛୁ ଏଇ ପାଗଳ ତମେ କହୁଛ ତୁ କ'ଣ ଜାଣିପାରୁନୁ ଏଇଠିକି ଆଇଲେ ଜାଣିବୁ ନା କାଲି ତ କେତେ କଷ୍ଟ ହବ ତୁ ଜାଣିପାରିବୁ ହଁ ଗୋଟା ଲିଭେଇ ଦେଲା ବା ପାଟିରେ ବୁରେଇ ଆଉ କେତେ ନାହିଁ ଆଉ ଜଳେଇ ହେବ ନାହିଁ ସିଏ କହୁଛି କ'ଣ ତମେ ସେତିକି ନେ ଆଉ ଜଳେଇ ହେବ ନାହିଁ ଆଉ ଦିଏସିଲ ନାହିଁ କାଢିଦେଲି আস্তে আস্তে চাল ধীরে চাল ଗୁଣ୍ଡୁ ରହ ନାଇଁ ସେ ବାବା କରିବ ତୁ ବ୍ୟସ୍ତ ହବନି ନାଇଁ ସେ ବାବା ଦାଦା ଏଥର ପଳା বালতিটা হাতের ধর চাল সেই না সিধা চাল হলা অনৌজ হ্যাঁ খোবা খাইব কোটা কোটা পাহাড় ପାଣି ଢାଳି ହେଇଗଲାଣି ଯା ଧୀରେ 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 ବାଲ୍ଟି ଫାଟିଯିବ ଚେପା ନ ହବ ଥୋ ଥୋ ବାଲ୍ଟି ଥୋ ଥୋ ସେଇଠି ନାଇଁ ମୋ ହାତ ବାଲ୍ଟି ଥୋ ବାଲ୍ଟି ବାଲ୍ଟି ଫାଟିଯିବ ମୋବାଇଲ ଧର ମୋ ମୋବାଇଲ ଧର ପଡ଼ିଥିବ ପାଟିରେ ଦିଅ ନା ରହିଥା ଟିକେ ମୁହଁରେ ନାଇଁ ଭାଇ ଜାମା ଛାଡ଼ ହାତ ନେଇଯା ମୋର ଓଲଟା ହଉଛି ଆଣିଚରେ କ'ଣ ବାଡ଼ିଆ ପାଇଁ ରହିଥା ଆଗକୁ ବସ କରିଦି ହଁ